ଘିଅ କଲାନି କି ଆଜ୍ଞା। ଇଏ ଗୋଟେ ପତ ରହିଲା ବେସର ଆଚ୍ଛା, ଇଏ ଗୋଟେ ପତ ରହିଲା ଶାଗ ଶାଗ ଦେଖନ୍ତୁ କେମିତି ଦିଆ ହେଉଛି ପାର୍ସଲ କରିକି। ଇଏ ଗୋଟେ ପତ ରହିଲା ସୋଲା ସୋଲା ବା, ତାପରେ ଲଙ୍କା ଲେମ୍ବୁ ରହିଲା ଦିଆ ଭିତରେ ଲଙ୍କା ଲେମ୍ବୁ ଦିଆ ହେଇଗଲା ହେଇଗଲା ପାର୍ସଲ କେବଳ ଚଟଣିଟା ଦେଇ ହୁଏନି ଆଉ ସବୁ ରହିବ। ତାକୁ ହିଁ ଖୋଲିବେ ଆଧାରେ ହିଁ ଖାଇବେ ଲେମ୍ବୁ। ଇଏ ବର୍ତ୍ତମାନ ଘିଅ ପଇଲା ଗୁଆ ଘିଅରେ ଖେଳ। ନମସ୍କାର ଜଗନ୍ନାଥ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ସ୍ୱାଗତ। ତ ସାର୍, ଆଜି ମୁଁ ଯାଉଛି ନିମାପଡ଼ା, ଆଉ ପାଖାପାଖି ଆଉ କେତେ କିଲୋମିଟର ଅଛି ଏଠୁ? 7.8 କିଲୋମିଟର, ଠିକ୍ ଅଛି। ଆଉ 15 ମିନିଟରେ ପହଞ୍ଚିବି। ମୋତେ ଜଣେ ଭାଇ ରେକମେଣ୍ଡ କରିଛନ୍ତି ଗୋଟେ ବଡ଼ ଜାଗା, ଆଉ ସେଠି ମିଳେ ପୁରା ବିନା ବିଆଶୁଣ ଆଉ ପୁରା ଅରୁଆ ହୋଟେଲ, ବୁଝିପାରିଲେ ତ? ଆଉ ହୋଟେଲ ନାଁଟା ପୁରା ମୋ ନାଁରେ, ଶ୍ରୀ ଶ୍ରୀ ବାସୁଦେବ ଅରୁଆ ହୋଟେଲ। ଆଜି ହେଉଛି ଶନିବାର, ଆଗରୁ ଭାବିଥିଲି ଗୋଟେ ସାଧା ବାର ଦେଖିକି ଯିବି, ତ ଆଜି ସେଥିରେ ପଳାଇ ଆସିଲି। ଆଉ ଅଛି 6.3 କିଲୋମିଟର, 11 ମିନିଟର ବାଟ। ଏ ଜାଗାଟା ହେଉଛି ନିଆଁ ଗୋରଡ଼ା, ନିଆଁ ଗୋରଡ଼ା। ଆଉ ପୂର୍ବ ଭିଡ଼ିଓରେ ଏସ୍ସାରା ଭଲ ପାଇଦେଲେ, ଏସ୍ସାରା ବଡ଼ାଟା କମେଣ୍ଟ ଆସିଲା, ପଢ଼ିକି ବହୁତ ଖୁସି ଲାଗିଲା। ସେମିତି ସପୋର୍ଟ କରନ୍ତୁ ଆଉ ବଡ଼ାଟା କମେଣ୍ଟ ବି କରନ୍ତୁ। ତ ଚାଲ ଯିବା, ଦେଖିବା କେମିତି କ'ଣ ଖାଇବା ମିଳୁଛି ସେଠି। ଜଣେ ମଉସା ଖାଇବା ଦିଅନ୍ତି, ମୋତେ ଜାଣିଛନ୍ତି ପୁରା ପୁରୁଣା କାଳିଆ ଦେଶୀ ହୋଟେଲ ବହୁତ ପସନ୍ଦ। ଚଅଁର ପଦା, ହଂସ ପଡ଼ା, ବଢ଼ିଆଟା ଗାଁ ସବୁ ଆସୁଛି। ତ ଫାଇନାଲ ଦେଖନ୍ତୁ, ଆସି ପହଞ୍ଚିଯାଇଛି ନିମାପଡ଼ା ସ୍କୋୟାରରେ। ତ ଏଉଠୁ ଲେଫ୍ଟ, ଯେତିକି ମୁଁ ଜାଣିଛି, ପଚାରି ପଚାରି ଯିବାକୁ ପଡ଼ିବ। ମୋର ନିମାପଡ଼ାର ଭାଇ ବନ୍ଧୁମାନେ କେମିତି ସବୁ ଅଛନ୍ତି ନିଶ୍ଚୟ ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ କରିଦେବେ। ଏ ଯେଉଁ ଶ୍ରୀ ଶ୍ରୀ ବାସୁଦେବ ଅରୁଆ ହୋଟେଲଟା କୋଉଠି? ଅରୁଆ ହୋଟେଲ, ହଁ ହଁ ହଁ, ଘିଅ ପକେଇ, ହଁ ଠିକ ଠିକ। କୋଉଠି ଏଟା? ପୁରା ସିଧାରେ ଯିବି, ହଁ ମାନେ ନାଳ ମନ୍ଦିର ନା ଡାହାଣକୁ ଯିବି, ଏଇଠୁ ଡାହାଣକୁ ଯିବି ନୁହେଁ କି? ହଁ, ତାପରେ ଆପଣ ଖାଆନ୍ତି ସେଠି ଭଲ ଲାଗେ? ହଉ ତାହେଲେ ଯାଉଛି, ଗଡ଼ିଲା ବେଳକୁ ଠିକ ଅଛି, ଧନ୍ୟବାଦ ଭାଇନା। ଯାଉ ଭାଇନା, ଆମର କହିଦେଲେ ପୁରା ଆକୁରେଟ୍। ଦେଖନ୍ତୁ କୋଣାର୍କ ଗଲାବେଳକୁ ଏଇ ଯେଉଁ ଛୋଟ ବ୍ରିଜଟା ପଡ଼ୁନି, ଏଇଠୁ ଆପଣଙ୍କୁ ଡାହାଣକୁ ଯିବାକୁ ପଡ଼ିବ ହେଲା। ଏଠୁ ଗଲା ପରେ ଆଉ ଦୁଇଟା ବ୍ରିଜ, ବ୍ରିଜ ଗଡ଼ୁଗଡ଼ୁକା ଡାହାଣ ପଟେ। ମୁଁ ଏପଟୁ କେବେ ଯାଇନି, ମୁଁ ସବୁବେଳେ ସିଧା ହିଁ ଯାଏ। ଦେଖନ୍ତୁ ଗୋଟେ ବ୍ରିଜ ପଡ଼ିଗଲା, ଦେଖନ୍ତୁ ଏଇଟା ହେଉଛି ସେକେଣ୍ଡ ବ୍ରିଜ, ଲେଖା ହେଇଛି ଗୁହାଳ ପଡ଼ା, ଏଇଟା ଆସିଗଲା 3 ନମ୍ବର, ଠିକ୍ ଅଛି। ଏଇ ବ୍ରିଜରୁ ଗଡ଼ୁଗଡ଼ୁକା ପଡ଼ିବ। ତ ଫାଇନାଲି ଦେଖନ୍ତୁ, ଏତେ କଷ୍ଟ କରି ଆମେ ପହଞ୍ଚିଯାଇଛେ। ଦେଖନ୍ତୁ ଶ୍ରୀ ଶ୍ରୀ ବାସୁଦେବ ଅରୁଆ ହୋଟେଲ, ଯେମିତି ସେ ଭାଇନା କହିଥିଲେ, ଜଷ୍ଟ ବ୍ରିଜ ଗଡ଼ୁଗଡ଼ୁକା ଏଇଠି ପଡ଼ିଗଲା। ଦେଖନ୍ତୁ ବୋଟ୍ଟା ପୁରା ଦେଶୀ ଷ୍ଟାଇଲ ବୋଟ୍, ପଡ଼ା ଫଟୋଟା ଅଛି, ଦେଖିକି ଆଣିବ ସେଥିରୁ ଯିବା ଆଉ। ଭାଇନା ଆଣିଛନ୍ତି ବୋଧେ, ଦେଖନ୍ତୁ ଭିଡ଼ିଓ ବୋଧେ। ଆଚ୍ଛା ଆଚ୍ଛା, ବଢ଼ିଆ ବା, ବଢ଼ିଆ ହୋଟେଲଟା ଆଉ। ହଁ ଖାଇବା, ବହୁତ କଷ୍ଟ କରିକି ଖୋଜି ଖୋଜିକା ଲାଷ୍ଟ ଭୁବନେଶ୍ୱର ଆସୁଛୁ, ଫେର ଆପଣ ବଜାଉଛନ୍ତି ଆମେ ଖାଇବୁନି? ହଁ ଆଉ କ'ଣ କରି ଆସୁଛୁ ତାହେଲେ ଏଠିକି? ବୋଧେ ନମସ୍କାର, ଆପଣଙ୍କ ନାଁଟା କ'ଣ? ଆକ୍ଚୁଆଲି ଆମେ ଭିଡ଼ିଓ ବନାଉ ତ ଭଲ ଭଲ ଜାଗାର, ତ ମୋତେ ଗୋଟେ ରେକମେଣ୍ଡ କଲେ ଆମ ଭିୟର୍ସ, କହିଲେ ଭାଇ ସେଇଠି ଯାଇକି ଖାଇକି ଆସନ୍ତୁ, ତାର କହିବେ କେମିତି କ'ଣ ଲାଗୁଛି। ଆଜି ଭାତଟା ବି ଭଲ ଲାଗୁଛି ନା କ'ଣ? ନା ଏଇଟା କ'ଣଟା, ଏଇଟା ଅରୁଆଟା କି? ନା ନା ଏଇଟା କ'ଣଟା, ଗୋଟେ ଥର ବାହାରି ଯାଇଛି, ଗୋଟେ ଥର ବାହାରିଲା ନୁହେଁ କି? ନାହିଁ, ବଢ଼ିଆ ବଢ଼ିଆ। ଏଇଟା କ'ଣ ଗୁଆ ଘିଅ ମରା ହେଇ ଦିଆ ହେଲା ନା କ'ଣ? ଏଇଟା ପାର୍ସଲ ଦିଆହେଉଛି ନୁହେଁ କି? ଏପଟେ ବସି ହେବ ନା କ'ଣ? ଦେଖନ୍ତୁ ବଢ଼ିଆ ଜାଗା, ଏପଟେ ଘର ବୋଧେ ଆପଣଙ୍କ ନିଜର? ଆଚ୍ଛା ଆଚ୍ଛା, ଏଇଠି ବସିକି ଖାଇବା ଆଉ। ଆଜି ହେଲେ କ'ଣ କ'ଣ ହେଇଛି? ଭାତ ଡାଲମା ନୁହେଁ କି? ବଢ଼ିଆ ଡାଲମାଟା ହେଇଛି, ଏଇଟା କ'ଣ? ବେସର, ବେସର ଶାଗ, ସୋଲା, ବଢ଼ିଆ ଚଟଣିଟା ଅଛି, ଦହି ନଡ଼ିଆ ଚଟଣି, ଏତିକି ଆଇଟମ୍ ଅଛି, କ୍ଷୀରି ବି ହେଇଛି, ସବୁ ଜିନିଷ ପତ୍ରରେ ହଉ ନାଇଁ, ବଢ଼ିଆ ବଢ଼ିଆ। ତତେ ମଉସା କେତେ ଦିନ ହେଲା ଦୋକାନ କଲେଣି? ବତିଶ ବର୍ଷ, ବତିଶ ଜନ୍ମ ଆସିଛି ଚାଲିବ, ବର୍ତ୍ତମାନ 31 ଚାଲିଛି। ଆପଣଙ୍କ ଘରଟା କେଉଁଠି? ଏ ପାଖରେ? ହଁ, ଏଇ ପାଖରେ ବିଜେପୁର। ମୁଁ ଆଜ୍ଞା ଜନ୍ମ ପୁରୀ, ପୁରୀରେ 40 ବର୍ଷ ଗଲାଣି ମୋର। ଆଚ୍ଛା ଆଚ୍ଛା, ପୁରୀରେ ରହିଲି 40 ବର୍ଷ, ଆଉ ଜଣେ ଭାଇ ବି ଅଛନ୍ତି ମୋର ପୁରୀରେ। ସମୟ ସାନ ନା ବଡ଼? ନା ଗୋଟେ ପୁଅ, ଗୋଟିଏ ପୁଅ, ଗୋଟିଏ ପୁଅ, ଗୋଟିଏ ଝିଅ। ବଢ଼ିଆ, ଆକ୍ଚୁଆଲି ସେ ଅଟୋ ଭାଇନା ଯିଏ ମୋତେ ବାଟ ଦେଖେଇଲେ, ସିଏ ବି ଆପଣଙ୍କ ବିଷୟରେ ଜାଣିଛନ୍ତି, ସିଏ କହିଲେ ତାଙ୍କ ଝିଅ ତ ବାହା ହେଇଗଲେଣି। ବହୁତ ଭଲ, ବିନା ପିଆଜ ରସୁଣ, ଆଉ ବହୁତ ବଢ଼ିଆ,
ଖାଇବେ କିଛି ଏଥର ଆଉ ଅସୁବିଧା କିଛି ଆଉ ଗୁଆ ଘିଅ ପଡ଼ିକିରି ଖାଇବାରେ ଦିଆ ଯିଏ ଚାହିଁବେ ଘିଅ ନେବେ ଘିଅ ପାଇଁ ଅଲଗା ରେଟ୍ କ୍ଷୀରି ପାଇଁ ଅଲଗା ପଇସା ମିଲ୍ କ'ଣ କେମିତି କ'ଣ ମିଲ୍ ଆଜ୍ଞା ଆମର ମିଲ୍ ସିଷ୍ଟମ୍ ନୁହଁ ଫାର୍ଷ୍ଟ ଟାଇମ୍ଟା 50 ଟଙ୍କା ଆଚ୍ଛା ପଛରେ ଯାହା ନେବେ ଅଲଗା ଅଲଗା ଫାର୍ଷ୍ଟ ଟାଇମ୍ଟା ସବୁକିଛି ଦେଇଦେବେ ଆଉ ଘିଅ ନେଇକି ଘିଅ ଦେଲେ ଘିଅ ଅଲଗା କ୍ଷୀରି ଅଲଗା ଘିଅ କ୍ଷୀରି ଛାଡ଼ିକିରି 50 ଘିଅଟା କେତେ ଘିଅଟା 10 ଟଙ୍କା କ୍ଷୀରିଟା 10 ଟଙ୍କା ପଛରେ ଯଦି ଭାତ ଡାଲମା ନେବେ 10 ଟଙ୍କା ଆଉ 10 ଟଙ୍କା କିନ୍ତୁ ପ୍ୟାକିଂ ହେଉଛି ଦେଖିଲେ ତ ଏଇଟା ମୁଁ ଦେଖିଛି ବ୍ରହ୍ମପୁରରେ ଏଭଳିଆ ଏମିତି ପ୍ୟାକିଂ କରି ଦିଅନ୍ତି ଏବେ ତ ସବୁ ଜରି ପଲିଥିନ ନେଇ ଆସି ନା ବଡ଼ ବଜାରରେ ପ୍ୟାକିଂ ବଡ଼ ବଜାର ପ୍ୟାକିଂ ଏମିତି ଘିଅ ପଡ଼ିଲାନି କି ଆଜ୍ଞା ଇଏ ଗୋଟେ ପତ୍ର ରହିଲା ବେସର ଆଚ୍ଛା ଇଏ ଗୋଟେ ପତ୍ର ରହିଲା ଶାଗ ଶାଗ ଦେଖନ୍ତୁ କେମିତି ଦିଆହେଉଛି ପାର୍ସଲ କରିକି ଆ ଦେଖନ୍ତୁ ଏଇଟା ହଉଛି କ୍ଷୀରି ଏଇଟା ଅନ୍ନ ଚାଳ ଦେଖିକି ଆଣିପାରୁଥିବେ କେତେ ବଢିଆ କ୍ୱାଲିଟି ମୋ ସାଙ୍ଗ ପାଇଁ ମାଡୁଛନ୍ତି ଅନ୍ନ ଉପରେ ଡାଲେମା ଡାଲେମା ଡାଲମା ପାଖକୁ ରହିଗଲା ସାଇଡ଼ରେ ଏଠି ବେସର ଇଏ ହେଲା ଶାଗ ଇଏ ସୋଲା ଏଠି ରହିଲା ଦହି ନଡ଼ିଆ ଖଟା ଲଙ୍କା ଲୁଣ ଲେମ୍ବୁ ଦରକାର ହଁ ଲେମ୍ବୁ ଦରକାର ଲେମ୍ବୁ ଇଏ ବର୍ତ୍ତମାନ ଘିଅ ପଡ଼ିଲା ଗୁଆ ଘିଅରେ ଖେଳ ଘିଅଟା ପଡ଼ିଲା ଏଇଟା ଘିଅଟା କ'ଣ ନିଜେ ତିଆରି କରୁଛନ୍ତି ନା ନା ଘରେ ଘିଅ ଘରେ ଘରେ ଚାଲନ୍ତୁ ଦେଖନ୍ତୁ ଆସି ପହଞ୍ଚିଯାଇଛି ପୁରା ଗରମ ଗରମ କଦଳୀ ପତ୍ରରେ ଆଉ କ'ଣ ଦରକାର ଏଇ ଯେଉଁ ଚଟଣିଟା ନା ଏଇଟା ସ୍ପେଶାଲ ଚଟଣି ହେଉଛି ଯେମିତି କହିଲେ ନଡ଼ିଆ ଆଉ ଦହି ମିଶିକି ଏଇଟା ଦେଶୀ ହୋଟେଲରେ ଦେଶୀ ଖାଇବା ଦେଖିବା କେମିତି କ'ଣ ଲାଗୁଛି ବାସ୍ନା ପୁରା ଅଲଗା ପ୍ରକାର ଆଉ ଘିଅଟା ବି ପଡ଼ିଛି ନା ଆଉ ଜାଣିଥିବେ ସାଧା ନ ବାଧା ଆଉ ଡାଲମାଟା ଅଲଗା ପ୍ରକାର ଆଉ ତାପରେ ଘିଅଟା କ'ଣ କହିଲେ ପୁରା ଦେଶୀ ଘିଅ ଘରୋଇ ଘିଅ ନୁହଁ ସେଇ ଘିଅ ଏଇଟା ହେଉଛି ସୋଲା ଯେଉଁ ମିଠା ଡାଲି ହୁଏନି ଯେଉଁ ଅବଡ଼ାରେ ଯେମିତି ଟିକେ ହାଲକା ସେଭଳିଆ ଫ୍ଲେଭର ଆସୁଛି ମିଠା ଲାଗୁଛି ଏଇଟା ହେଉଛି ଶାଗ ଦେଖନ୍ତୁ ସବୁକିଛି ପଡ଼ିଛି ଏଥିରେ ବାଇଗଣ ପଡ଼ିଛି ଚଣା ବି ଛୋଟ ଛୋଟ ଯେଉଁ ଚଣା ପଡ଼ିଛି ଡିଫରେଣ୍ଟ ଟେଷ୍ଟ ପୁରା ଏଇଟା ହେଉଛି ବେସର ଏଇଟା ତ ସମସ୍ତଙ୍କ ଫେଭରେଟ୍ ଆଉ କିଛି ନା ଆଉ ସବୁଠୁ ବେଷ୍ଟ ଜିନିଷ ହେଲା ଏଇଟା ଚଟଣିଟା ଭୂସମୁଦ୍ର ପଡ଼ିଛି ଶୁଙ୍ଖ ଦିଆହେଇଛି ଆଉ ଦହି ନଡ଼ିଆ ଏଭଳିଆ ଚଟଣି କେବେ ଖାଇନଥିଲି ପୁରା ଡିଫରେଣ୍ଟ ଫ୍ଲେଭର ହେଲା ବହୁତ ବଢ଼ିଆ ହେଇଛି ଖାଲି ଚଟଣି ଆଣିବ ବାସ୍ ଚଟଣା ପୁରା ମସ୍ତ ହେଇଛି ଆଉ ଜିରା ବି ପଡ଼ୁଛି ଟିକେ ନୁହେଁ କି ଜିରା ପଡ଼ୁଛି ଆପଣଙ୍କର ଭୃଷୁଙ୍ଗ ପତ୍ର ଛୁଙ୍କ ଦିଆହେଇଛି ଆଉ ନଡ଼ିଆ ଆଉ ଦହି ନଡ଼ିଆ ଅଦା ଲଙ୍କା ଭୃଷୁଙ୍ଗ ପତ୍ର ଏତକ ଗ୍ରାଇଣ୍ଡିଙ୍ଗ ହେଇଛି ତା ଦେହରେ ଦହି ପଡ଼ିଛି ତା ଦେହରେ ଛୁଙ୍କ ଦିଆହେଇଛି ଭୃଷୁଙ୍ଗ ଛୁଙ୍କ ବଢ଼ିଆ ବଢ଼ିଆ ଆଉ କ'ଣ ଟିକେ ଆଣିବି ଏଠି ଖାଲି ବେସରଟି ଆଣ ବଢ଼ିଆ ହେଇଛି ମାନେ ଏଠି ସାଇଡ଼୍ରେ କ'ଣ କଲେ ପାୱାର ପ୍ଲସ୍ଟା ଭାତ ପରେ ଉଡ଼ିଯିବ ଆଜ୍ଞା ଖିରି ପଛରେ ଖାଇସାରେ ପୋଟଳ କାଙ୍କଡ଼ ସବୁ କିଛି ପଡ଼ିଛି ଆଉ ଆଉ ମେନ୍ ହେଲା ଘିଅ ଫ୍ଲେଭର୍ଟା ଘିଅ ଫ୍ଲେଭର୍ଟା ଯେଉଁ ଗାଜୁଛି ଶାନ୍ତି ମଲ୍ ଆରାମସେ ବସିବେ ଶାନ୍ତିରେ ବସିକି ଖାଇକି ଯିବେ ଓ ହେଲା କିଛି ନାହିଁ ଏଇଭଳିଆ ହୋଟେଲ୍ ମୋତେ ଭଲ ଲାଗେ ଧନ୍ୟବାଦ ଏଇଭଳିଆ ହୋଟେଲ୍କୁ ସବୁବେଳେ ରେକମେଣ୍ଡ କରନ୍ତୁ ମୁଁ ନିଶ୍ଚୟ ଯାଇ ପହଞ୍ଚିବି ଦେଖନ୍ତୁ ପତ୍ର ପୁରା ସଫା ମାନେ ଚାଟି ଚୁଟି ପୁରା ଉଡ଼େଇ ଦେଲି ମାନେ ଏତେ ଟେଷ୍ଟ ଲାଗୁଛି ମେନ୍ କଥା ହେଲା ଚଟଣିଟା ଆସିଲା କ୍ଷୀରି ଆଉ ସେଇଠି ପତ୍ରରେ ଯାହା ହଉ ମାନିବାକୁ ପଡ଼ିବ ମୋ ସାଙ୍ଗକୁ 30 ବର୍ଷ ହେଲା 32 ବର୍ଷ ହେଲା ଦୋକାନ କଲେଣି ମେଣ୍ଟେନ୍ କରି ରଖନ୍ତୁ ଟେଷ୍ଟ ମେଣ୍ଟେନ୍ କ୍ୱାଲିଟି ମେଣ୍ଟେନ୍ ସବୁକିଛି ଆଉ ମେନ୍ କଥା ଯେହେତୁ ପତ୍ର ଦେଉଛନ୍ତି ଖାଇବା ପାଇଁ ପୁରା ବଢ଼ିଆ ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଲି ଥର୍ମୋକୋଲ୍ଟା ୟୁଜ୍ କରନ୍ତୁନି ଦେଖନ୍ତୁ ଏଠି ଏଇ ଠୋଲାରେ ଦେଉଛନ୍ତି ନାହିଁ ଏତେ ଭିତରେ ଆସିକି ଏଇ ଠୋଲା ୟୁଜ୍ କରୁଛନ୍ତି ତ ଭୁବନେଶ୍ୱରରେ କାହିଁକି ଥର୍ମୋକୋଲ୍ ଦେବେ ଆପଣମାନେ ଖାଇବା ପାଇଁ ବୁଝିପାରିଲେ ତ ଏବେ କାର୍ଯ୍ୟ ଭାର୍ଯ୍ୟ ପଡ଼ିଛି ଏଇ ଯାଉ ତାହେଲେ
ମେନ୍ କ'ଣ କହିଲେ ବେଶୀ ମିଠା ନୁହଁ, ନର୍ମାଲ୍ ମିଠା ମାନେ ଆରାମସେ ଖାଇପାରିବେ। ଏଠି ବି ସେଲ୍ଫ ସର୍ଭିସ୍, ମୋ ସହ ଖାଇସାରିଲେଣି ଭାଇ ଦେଖା ହେଲା ଆମର। ତ ଖାଇବା ହେଇଯାଇଛି ଫିନିଶ, ମଉସା ଗୋଟେ ନମସ୍କାର କରିଦେଇକି ଫେରି ଆସିଲି। ବଢ଼ିଆ ଲାଗିଲା ଭାଇ, ନିଶ୍ଚୟ ଏଠି ଆସନ୍ତୁ, ଟ୍ରାଏ କରନ୍ତୁ। ସିଟ୍ ବେଲ୍ଟ ମାରିଦିଅନ୍ତୁ। ଆପଣଙ୍କ ନାଁଟା କ'ଣ? ବାସୁ। ଘରଟା କେଉଁଠି? ବାସୁ। ବାସୁ ବା, ମୁଁ ନେଇ ବାସୁଦେବ, ଆଜିକାଲି ବାସୁଦେବ ବାସୁଦେବ ଚାଲିଛି। ଭାଇନାଙ୍କୁ ପେମେଣ୍ଟ କରିଦେବ, ଖାଦ୍ୟ ମିଳିବା, ଖାଦ୍ୟ ବି ଖାଇଲେ ଆମେ ବଢ଼ିଆ ଖାଇବା। ଆଉ ଭାଇନା ଜଷ୍ଟ ସେଠି ଖାଇଲେ, ଆଉ କ୍ୟାସ୍ ଭାଇନା ଦେଇଦେଲେ, ମୁଁ ଭାଇନାଙ୍କୁ ଫୋନ୍ ପେ କରିଦେଲି। ବଢ଼ିଆ ବନଉଛନ୍ତି ଖାଇବାଟା, ଖାଦ୍ୟଟା ସେଥିପାଇଁ ତ ମୁଁ ସେଠୁ ଆସିଛି, ଲିଫ୍ଟ ମାରିକି ଖାଇକି ଯାଉଛି। ମାନେ ଷ୍ଟାଣ୍ଡରେ ମୋର ଗାଡ଼ି ଲାଗିଛି, ଆମେ ବି ଡ୍ରାଇଭର ଲୋକ। ବଢ଼ିଆ ବଢ଼ିଆ ଭାଇ, ବଢ଼ିଆ। ଗୋଟେ ଗାଡ଼ି ଷ୍ଟାଣ୍ଡରେ ଲାଗିଛି, ମୁଁ ଆସିଥିଲି ଖାଇବାକୁ। ଆଉ କ'ଣ କରିବା, ମାନେ ବିଶ୍ୱାସ କରୁନି, ଖାଦ୍ୟଟା ଏଠି ଭଲ ବୋଲି ଆସିବା ପାଇଁ ଦେଖିକି। ହଁ, ମାନେ ବାଧିବନି, ଏତେ ଦୂର ଆଇଲେ ବି ବାଧିବନି। ତେଲ ମସଲା କିଛି ନାହିଁ, ନା ୱିଦାଉଟ୍ ଅଏଲ୍। ମାନେ ଆପଣ ଖାଇବେ, ତେଲ ମସଲା ନା ନା? ହଁ, କୋଉଠୁ ଆସିଥିଲେ? ମୁଁ ଆସିଥିଲି ଭୁବନେଶ୍ୱର, ବାଳଗଡ଼ ଦେଇ ପଳାଇଲି। ନାଇଁ ନାଇଁ, ମୋର ଆକ୍ଚୁଆଲି ଭିଡ଼ିଓ କାମ ନା, ଏଇସବୁ ଭିଡ଼ିଓ। ତ ମତେ ଜଣେ ଭାଇ କହିଲା, କହିଲେ ଭାଇ ଆମର ନିମାପଡ଼କୁ ଆସ, ଏଇ ଜାଗାକୁ ଆସ, ଖାଇକି ଯିବ। ବୋଲେ ଚାଲ ଦେଖିବା, ମୁଁ ଖୋଜି ଗୁଆ ଘିଅଟା ଯେହେତୁ ପଡିଥିଲା, ଆଉ କଣ କହିବି, ଏକ ନମ୍ବର ପୁରା। ତ ମୁଁ ଏପଟେ କଟିଯିବି ଆଉ, ସେଠି ବାଳଗଡ଼ ନେଇକି ଡାଇରେକ୍ଟ ଘରକୁ ଭାଇଙ୍କୁ ଛାଡ଼ିଦେଲି। ଆଉ ମାନେ ପଡ଼ିବ, ଭାଇ ବି କହିଲେ, କହିଲେ ଭାଇ ଦେଖ ଆମେ ଚାରିଆଡ଼େ ବୁଲୁଛୁ ଖାଉଛୁ, କିନ୍ତୁ ସେଭଳିଆ ଭଲ ଖାଇବା ମିଳୁନି। ତ ଭଲ ଖାଇବା ମିଳୁଛି ବୋଲି ଆମେ ଚାଲି ଚାଲି ମୁଁ ଏତେ ବଡ଼ ଆସି ଖାଇବେ? ପଇସା ନିଅ, କିନ୍ତୁ କ୍ୱାଲିଟି ଖାଇବା ଦିଅ, ସେଇଟା ହେଲା କଥା। ମନଟା ପୁରା ଖୁସି ହେଇଗଲା, ହେଲା ବଢ଼ିଆ ଲାଗିଲା, ପୁରା ଏକ ନମ୍ବର, ଫୁଲ୍ ବୋବାଲ୍, ପୁରା ମହୁ ମସ୍ତ ଥିଲା ଖାଇବା। ଆଉ ନିଶ୍ଚୟ ଆସନ୍ତୁ, ଯେବେ ନିମାପଡ଼ା ଆସୁଥିବେ, ଭଲ ଯାଉଥିବେ, କୋଣାର ଯାଉଥିବେ, ତ ଏଠି ଖାଇଦେଇ ଯିବେ। ଯଦି ସାଧା ବାର ଥିବ, ଯେଉଁମାନେ ସାଧା ପସନ୍ଦ, ଆସିଲେ ଟିକେ ବାଡ଼େଇ ଦେଇକି ଯିବେ, ଗୁଆ ଘିଅକୁ ଅନ୍ନ ଡାଲମା ଶାଗ ବେସର, ମାନେ ଆଇଟମ୍ ଯେତିକି ନା, ସବୁ ଆଇଟମ୍ ପୁରା ପରଫେକ୍ଟ। ଆଉ ମେନ୍ଟା ଥିଲା ସେ ଚଟଣଟା, ଓ ମୁସ୍କିଲ ପୁରା। 70 ଟଙ୍କାରେ ଏତେ ବଢ଼ିଆ ଖାଇବେ, ଆଉ କ'ଣ ଦରକାର? ଶାନ୍ତିରେ ଖାଇବେ, ପେଟକୁ ହାନି ନାହିଁ କି ମନକୁ ବି ହାନି ନାହିଁ, ପକେଟକୁ ବି ହାନି ନାହିଁ। ତ ସାମାନେ ମୁଁ ଚାଲିଲି ଭୁବନେଶ୍ୱର, ଦେଖାବା ଗୋଟେ ବଢ଼ିଆ ବ୍ଲଗ୍ରେ। କାଲି ହେଉଛି ସନ୍ଡେ, କାଲି ସନ୍ଡେରେ ଗୋଟେ ବଢ଼ିଆ ଜାଗା ଯାଉଛି ମୁଁ, ଠିକ୍ ଅଛି? ନେକ୍ସଟ ଭିଡ଼ିଓ ଆସିବ, ଆଉ ପୁରା ଫ୍ୟାମିଲି ଯିବୁ, ଯେହେତୁ ପରେ ବି ଛୁଟି ଥିବ। ଚାଲନ୍ତୁ ଦେଖାବା ଗୋଟେ ବଢ଼ିଆ ବ୍ଲଗ୍ରେ, ରହିଲି, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ ଜିନିଷ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି। ଆମେ 200K 200,000 ସବସ୍କ୍ରାଇବର ଗୋଟେ ମିଟପ୍ ଆମେ ପ୍ଲାନ୍ କରିବା, ଠିକ୍ ଅଛି? ଆପଣ ରହିଲେ ମୋବାଇଲ୍ ସେପଟେ, ମୁଁ ରହିଲି କ୍ୟାମେରା ପଟେ। ମିଟପ୍ଟା ହେଲା ପରେ ପୁରା ଦେଖାଦେଖି ହବ, ପୁରା ହକ ହବ, ପୁରା ହଲକା ପୁରା ଲାଗିବ, ହେଲା? ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟା ଜଲ୍ଦି ଜଲ୍ଦି ସେୟାର କରନ୍ତୁ। ଆଉ ନିମାପଡ଼ା ଭାଇ ବନ୍ଧୁମାନେ, ହଠାତ୍ ଆସିଲେ ହଠାତ୍ ଭିଡ଼ିଓ କରିଦେଇ ପଳୁଛି, ଆପଣମାନେ କମେଣ୍ଟ କରୁଛନ୍ତି ଭାଇ ଆମ ନିମାପଡ଼ା ଆସିଲେ, ଭାଇ ଆମ ପିପିଲି ଆସିଲେ, କିଛି କହିଲେନି। ଦେଖନ୍ତୁ ମୁଁ କ'ଣ କହିବି, ବ୍ୟସ୍ତ ବ୍ୟସ୍ତରେ ରହୁଛି, ବ୍ୟସ୍ତ ବ୍ୟସ୍ତରେ ଆସୁଛି, ବ୍ଲଗ୍ ବନେଇବା ପାଇଁ ବ୍ୟସ୍ତ ବ୍ୟସ୍ତରେ ପଳୁଛି, ବୁଝିଗଲେ? ତ କିନ୍ତୁ ଜଲ୍ଦି ଗୋଟେ ମିଟ୍ଅପ୍ ହବ, ଆମେ ସମସ୍ତେ ଦେଖା ହବା। ତ ଚାଲନ୍ତୁ ସାଙ୍ଗମାନେ ଦେଖାବା ଗୋଟେ ବଢ଼ିଆ ବ୍ଲଗ୍ରେ, ରହିଲି, ଜୟ ଜଗନ୍ନାଥ। Tell me pretty lies, look me in the face, tell me that you love me, even if it's fake.